ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଦେଖିବାକୁ ମିଳୁଛି ଆଜ୍ଞା, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଟ୍ରକ୍ ଆସିଛି। ସେଇଟା ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂତନ ଯୋଜନା କରିଛନ୍, ଯେନ୍ଟାକି ବେଗ୍ ଯୋଜନା। ଆମେ ଆଜ୍ଞା ଭାରତ ବର୍ଷରେ ଯେତିକି ବି ଯୋଜନା ହେଇଛି, ଏମିତିଆ ଯୋଜନା ଆମେ ଦେଖିନଥିଲୁ। ଏଇଟା ପ୍ରଥମ ଆମ ଓଡ଼ିଶା ସରକାର ନବୀନ ବାବୁ କରିଛନ୍ ବେଗ୍ ଯୋଜନା। 5 ଟଙ୍କା 10 ଟଙ୍କିଆ ବେଗ୍ ଯୋଜନା କରିଛନ୍। ତ ଏଇଟା ଜନସାଧାରଣଙ୍କୁ ବଣ୍ଟନ ପାଇଁ ପ୍ରତି ପଞ୍ଚାୟତକୁ ଆସିଗଲାଣି। ତ ବେଗ୍ ଭିତରେ ଆମର ଓଡ଼ିଶା ସରକାର ବେଗ୍ ଭିତରେ ଡାଲି 5 କେଜି ଦେଉନାହିଁ କାହିଁକି? ତେଲ କିଲୋଟେ ଦେଇଥା ତ ଓଡ଼ିଶାର ଜନସାଧାରଣ ଏଇ ବେଗ୍ ଯୋଜନା ମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରତେ। ଆଉ ଆପଣ ଖାଲି ଏ 5 ଟଙ୍କିଆ 10 ଟଙ୍କିଆ ବେଗ୍ଟେ ଦେଇକି ଆପଣଙ୍କର ଲୋଗୋ ଶଙ୍ଖ ଚିହ୍ନ ଲଗେଇଦେଲେ, ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ମନକୁ କୁଠାରଘାତ କରିବେ ଆପଣ ନବୀନ ବାବୁ। ଏଇଟା ଆମେ କହୁନୁ, ଏଇଟା ଓଡ଼ିଶାର ଜନସାଧାରଣ ଆପଣଙ୍କୁ ସଠିକ୍ ଉତ୍ତର ଦେବେ। ଆପଣ ଭୋଟ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍। ବିଗତ ଦିନରେ ଦେଖନ୍ତୁ, ଆପଣ କରିଥିଲେ ପିଠା ଯୋଜନା। ସେ ପିଠା କୁଆଡ଼େ ଗଲା, ସେଇଟା ସେ ଆପଣ ଜାଣିଥିବେ। ବର୍ତ୍ତମାନ ରିସେଣ୍ଟଲି କରିଥିଲେ ଆପଣ ଓଡ଼ିଶାରେ ମୋ ଘର ଯୋଜନା। ଆଜ୍ଞା, ମୋ ଘର ଯୋଜନାରେ ଆପଣଙ୍କର କେତେ ଜଣ ପାଇଛନ୍, ଆପଣଙ୍କ ପାଖରେ ଉତ୍ତର ବି ନଥିବ। ଆଜି ପର୍ଯ୍ୟନ୍ତ କେହି ବି ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରିପାରିଲେ ନାହିଁ। ଏଇଟା ହେଉଛି ଆପଣମାନଙ୍କର ଯେଉଁ କୁହନ୍ତି ନାହିଁ କି ନିପାରିବା ପଣ। ଖାଲି ଦେଖେଇ ହେବେ ଆପଣ, ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ତାଚ୍ଛଲ୍ୟ କରିବେ। ଆପଣଙ୍କର ଆଉ କିଛି ମାନେ ଯୋଜନା ସକ୍ସେସ୍ ହେଇପାରୁନାହିଁ ଆଜ୍ଞା। ଏମିତି କେନ୍ଦ୍ର ସରକାରର ପ୍ରତ୍ୟେକ ଯୋଜନାକୁ ଆପଣ ନିଜ ଯୋଜନା ବୋଲିକି ଓଡ଼ିଶାର ଜନସାଧାରଣଙ୍କୁ କହୁଥିଲେ। କିନ୍ତୁ ବାସ୍ତବ ଚିତ୍ର ଯଦି ଆମର ପ୍ରଧାନମନ୍ତ୍ରୀ 5 କେଜି ଚାଉଳ ଯେନ୍ ମାଗଣାରେ ଦେଲେ, ଆପଣ ଏଇଟା ବେଗ୍ ଯୋଜନା କରିକି ଆପଣ ସେ ବେଗ୍ରେ 5 କେଜି ଚାଉଳ ଢାଲିକିନା ଆମେ ଦେଉଛୁ ବୋଲିକି ଏଇଟା ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଅବଗତ କରିବେ ବୋଧେ। ତ ଓଡ଼ିଶାର ଜନସାଧାରଣ ଆଜ୍ଞା ଶିକ୍ଷିତ, ଭାରି ସ୍ୱାଭିମାନୀ, ସେମାନେ ବୁଝିପାରୁଛନ୍।